ଗୋଟିଏ ପାହାଡ଼, ଦୁଇଟି ଅଲଗା ମନ୍ଦିର ଆଉ ଗୋଟେ ଏମିତି ମେଳା, ଯେଉଁଟା ଗୋଟେ ଇତିହାସ ଏବଂ ପୁରୁଣା ରହସ୍ୟ ସହ ଜଡ଼ିତ। କ'ଣ ଆପଣମାନେ ଜାଣିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଟା ପ୍ରକୃତି ମଧ୍ୟରେ ଅଛି, ଯାହା ଗୋଟେ ଅଦ୍ଭୁତ ଇତିହାସ ଏବଂ ଭକ୍ତିର ସଙ୍ଗମ ବୋଲି କୁହାଯାଏ? ପାହାଡ଼ର ଗୋଟେ ପଟେ ନୃସିଂହନାଥ ମନ୍ଦିର ଅଛି। ଏହି ମନ୍ଦିରକୁ ବୈଶାଖ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଆସନ୍ତି, ଗୋକୁଣ୍ଡଠାରେ ଗାଧୋଇଥାନ୍ତି। କୁହାଯାଏ, ବୈଶାଖ ପୂର୍ଣ୍ଣିମା ଦିନ ଏଠି ଗାଧୋଇଲେ ପାପରୁ ମୁକ୍ତି ମିଳିଥାଏ। ଲୋକମାନେ କୁହନ୍ତି, ଯମୁନା କନ୍ଧୁନୀ ଏ ଜାଗାରେ ଭଗବାନଙ୍କୁ ଦର୍ଶନ କରିଥିଲେ ଏବଂ ପରେ ପାଟଣାର ରାଜା ଏ ଜାଗାରେ ମନ୍ଦିର ନିର୍ମାଣ କରିଥିଲେ। ଏ ପାହାଡ଼ର ବିପରୀତ ଦିଗରେ ହରିଶଙ୍କର ମନ୍ଦିର ଅଛି। ହରିର ଅର୍ଥ ବିଷ୍ଣୁ ଏବଂ ଶଙ୍କର କହିଲେ ଶିବ। ଏହି ମନ୍ଦିରରେ ଗୋଟେ ସାଙ୍ଗରେ ଦୁଇ ଦେବତା ପୂଜା ପାଇଥାନ୍ତି। ଏହି ଦୁଇ ମନ୍ଦିର ଗନ୍ଧମାର୍ଦ୍ଦନ ପାହାଡ଼ର ବିପରୀତ ଦିଗରେ ଅଛି। ବୈଶାଖ ମେଳା ଦିନ ଏ ଜାଗା ଭିଡ଼ରେ ନୁହଁ, ବରଂ ସଂସ୍କୃତି ଓ ଇତିହାସ ସହ ଭିଡ଼ ହେଇଥାଏ। ଲକ୍ଷ ଲକ୍ଷ ଲୋକ ବୈଶାଖ ମେଳା ଦିନ ଆସି ଏ ଜାଗାରେ ଆନନ୍ଦ ନେଇଥାନ୍ତି। ଆପଣ କେବେ ଆସୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଦୀପକ ଭାଇକୁ ସପୋର୍ଟ କର। ଧନ୍ୟବାଦ।